ହାଏ ଫ୍ରେଣ୍ଡ ମାନେ ନମସ୍କାର, ୱେଲକମ୍ କରୁଛି ମୋର ଚ୍ୟାନେଲ୍କେ। ଆପଣମାନେ ଯଦି ନୂଆ ଥିବେ ପ୍ଲିଜ୍ ସେୟାର୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ ବହୁତ ବହୁତ ଧନ୍ୟବାଦ। ଯେଟା ପ୍ରହରୀର ଭିଡ଼ିଓ ଯେନ୍ଟାକି ଏଇଟା ରାତିର ଟାଇମ୍ରେ ସବୁ ସଜାସଜି ସରିଯାଇଥିଲା, ଆଉ କଳସ ଯାତ୍ରା ହେବା ସକାଳେ ଏବେ ତୋର ସନ୍ଧ୍ୟା ଟାଇମ୍ରେ ଭିଡ଼ିଓ ଆଉଥିଲେ ନା, ଗଲା ବର୍ଷର ଅପେକ୍ଷା ବହୁତ ଭିଡ଼ ତ ଆମେ ଦେଖିବିନି ପାରେ ଭଲସେ, ବହୁତ ଭିଡ଼ିଓ ହୋଇଥିଲା। ଆଉ କାଣା କାଣା ଅଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ ଜାଣିପାରିବେ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ନୂଆ ଥିଲେ ସେୟାର୍ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓକେ ଲାଇକ୍ କରିଦେବେ। ତ ଚାଲନ୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା, କଳସ ଯାତ୍ରାରୁ ଆରମ୍ଭ କରିକି ସବୁ ଭିଡ଼ିଓ ଅଛେ। ଦୋକାନ
Thank you.